କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ଗ୍ରାମର ପରଶୁରାମ ମୁଦୁଲିଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଆସ୍କା ଅଞ୍ଚଳର ଏ ଶିବ, ଟି ରାଜେନ୍ଦ୍ର ଓ ଏ ଅର୍ଜୁନଙ୍କୁ ପୋଲିସ ଗିରଫ କରିଥିବା କୋରାପୁଟ ଏସ୍ପି ଅଭିନବ ସୋନକାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 1,70,546 ଟଙ୍କା ଉଦ୍ଧାର କରାଯାଇଥିବା ବେଳେ 2 ମୋଟରସାଇକେଲ ଓ 3 ମୋବାଇଲ ଜବତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 31 ତାରିଖ ଦିନ ପରଶୁରାମ ମୁଦୁଲିଙ୍କ ଠାରୁ କୋରାପୁଟ ଟ୍ରାଫିକ ଛକ ନିକଟରେ 3 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି କରି ନେଇଥିଲେ। କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଏକ ଅନୁସନ୍ଧାନୀ ଦଳ ଏସ୍ଡିପିଓ ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି 3 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଛି। ଫେରାର ହୋଇଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଥିବା ଏସ୍ପି ପ୍ରକାଶ କରିଛନ୍ତି। ଗତ 31 ଜାନୁଆରୀକୁ ଗୋଟେ ଥାନାରେ ଆସିକରି ଅଭିଯୋଗ ଦେଇଥିଲେ। ନେମ୍ ଅଫ୍ କମ୍ପ୍ଲେଣ୍ଟ ହେଉଛନ୍ତି ପରଶୁରାମ ମୁଦୁଲି ଅଫ୍ ଭିଲେଜ୍ ଉମରି। ସେ 392-34 IPC ଗୋଟେ କେସ୍ଟା ରୁଜୁ କରାଇଥିଲେ। ସେ କେସ୍ରେ 3 ଲକ୍ଷ ଟଙ୍କାର ରବରି ହୋଇଥିଲା, ଯାହାକି କୋରାପୁଟ ଟାଉନ୍ର ବିଭିନ୍ନ CCTV କ୍ୟାମେରାରେ ତାଙ୍କର ଫୁଟେଜ୍ ଆସିଥିଲା। ସେ କେସ୍ର ଗ୍ରାଭିଟି ଦେଖିକରି ଗୋଟେ SIT ଟିମ୍ ଫର୍ମେସନ୍ କରାହେଇଥିଲା। ଫର୍ମେସନ୍ କଲାରୁ କିଛି ଆମକୁ ମାନେ ଏଭିଡ଼େନ୍ସ ଲିଡ଼ିଂ ଲିଡ଼୍ସ ମିଳିଥିଲା, ତାକୁ ବେସ୍ କରିକି ଆମେ ରେଡ୍ କରିଥିଲୁ। ଆଉ ତା ଫଳରୁ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ସ୍କଣ୍ଡର ଅଛି। ସେମାନଙ୍କ ଠାରୁ ଆମେ ବିଭିନ୍ନ ସାମଗ୍ରୀ ସିଜ୍ କରାହେଇଛି। ରିକଭରି ଅଫ୍ 1,70,546 ରୁପିଜ୍ ଏତିକି ରିକଭରି ହୋଇଛି। 2 ମୋଟରସାଇକେଲ ରିକଭରି କରାହେଇଛି, 3 ଅଫ୍ ମୋବାଇଲ ଫୋନ୍ ଆଉ ଷ୍ଟୋଲେନ୍ ଅଫ୍ ଆର୍ଟିକଲ ଅଫ୍ ଭିକ୍ଟିମ୍, ଯେଉଁକି ତାଙ୍କୁ ବ୍ୟାକ୍ ସାଇଜ୍ ଯେଉଁ ଆର୍ଟିକଲ ଥିଲା, ଯେଉଁ ବ୍ୟାଗ୍କୁ ଛଡ଼ାଇ ନେଇଯାଇଥିଲେ ସେଥିରେ କିଛି ଆର୍ଟିକଲ ଥିଲା, ସେ ସବୁଗୁଡ଼ା ରିକଭରି ହୋଇଛି। ତା ସହିତ ୱେରିଂ ଆପ୍ରୋଲ ଅଫ୍ ଦ ଆକ୍ୟୁଜ୍, ଏଇଟା ମଧ୍ୟ ରିକଭରି ହୋଇଛି। ଆଉ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପୋଲିସ ଥାନାରେ ଆମେ ତାଙ୍କର DR ଡିସ୍କ୍ରିପ୍ସନ୍ ରୋଲ୍ ପଠାଇଛୁ, ନାଁ ଗୁଡ଼ା ସବୁ ପଠାଇଛୁ। ଯଦି ସେମାନଙ୍କର କୌଣସି କ୍ୟାରେକ୍ଟର ଆକ୍ସିଡେଣ୍ଟ ଆସିବ, ଆମେ ଇନ୍ଭେଷ୍ଟିଗେସନ୍ ନେଇକି ଆସିବୁ। କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମ୍ୟାପ୍ TV।